ବିଧାୟକ ଦୈବ ସାହା ଜୀବନର ଶେଷ ମୁହୂର୍ତ୍ତରେ ବି ସରୁନି ଦୁଃଖ। ବଞ୍ଚିବା ପାଇଁ ପ୍ରତିଦିନ ଚାଲିଛି ସଂଘର୍ଷ। ଏ କାହାଣୀ ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକ ଜିରାଙ୍ଗ ପଞ୍ଚାୟତ କମଳାପୁର ଗାଁର ଷଡ଼ଙ୍ଗା ଶବର ଓ ତାଙ୍କ ପତ୍ନୀଙ୍କର। ଷଡ଼ଙ୍ଗାଙ୍କୁ ବୟସ 80 ଓ ତାଙ୍କ ପତ୍ନୀଙ୍କ ବୟସ 77 ବର୍ଷ। ପରିଣତ ବୟସରେ କେହି ସାହାରା ନଥିବା ବେଳେ ଏହି ଭଙ୍ଗା ଟିଣ କୁଡ଼ିଆରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ଘର ଅବସ୍ଥା ଏମିତି ଯେ କେଉଁଠି କାନ୍ଥ ଫାଟି ଆଁ କରିଛି ତ କେଉଁଠି କାନ୍ଥ ଆଉଜି ରହିଛି। ଚାଖଣ୍ଡେ ଜାଗାରେ ରୋଷେଇଠୁ ଆରମ୍ଭ କରି ଶୁଆ ବସା ସବୁକିଛି। କୌଣସି ସନ୍ତାନ ନଥିବାରୁ ବୃଦ୍ଧ କାଳରେ ସେବା ପାଇବା ଆଶା ମଉଳି ଯାଇଛି। 10 KG ଚାଉଳ ଦେଉଛି, କୁଆଡ଼ ଉଠୁନି, କିଛି ନାହିଁ, ମାଗି ମାଗି ଆଗ ଖାଉଛି। ଆଉ ଇନ୍ଦ୍ରବାସ ହେଲାନି, କିଛି କରିବା। ଖରା ବର୍ଷା ହେଲେ କେମିତି ରହୁଛ? ସିଆଡ଼େ ଖୁଟ ଘର ନହେଲେ ଖାର ଘର ଯାଉଛି। ଅନ୍ୟାନ୍ୟ ସରକାରୀ ସୁବିଧା ସାତ ସପନ ପାଲଟିଥିବା ବେଳେ ବାର୍ଦ୍ଧକ୍ୟ ଭତ୍ତା ଯାହା ମିଳୁଛି ତାହା ସମୁଦ୍ରକୁ ଶଙ୍ଖେ। ଆବାସ ଯୋଜନାରେ ମୁଣ୍ଡକୁ ଛାତ ଖଣ୍ଡିଏ ଲାଗି ଅନେକ ଥର ବ୍ଲକ ଓ ପଞ୍ଚାୟତ ଅଫିସରେ ଜଣାଇଛନ୍ତି, ହେଲେ ଆଜି ଯାଏ କେହି କର୍ଣ୍ଣପାତ କଲେ ନାହିଁ। ତାଙ୍କର ତ ବୁଢ଼ାବୁଢ଼ି, ଆଉ ଘର ତ ସେମିତି ଭାଙ୍ଗିକି ରହିଛି, ଆଉ ତାଙ୍କର ବି ବତା ପଇସା ତ ବୁଢ଼ାପା ମିଳୁଛି ମାସକୁ 500 ଟଙ୍କା। ଚଳିବାଟା ଆଜ୍ଞା, ଇଆଡ଼େ ସିଆଡ଼େ ଟିକେ କିଏ ଦେଲେ ତ ଖାଉଛି, ଆଉ ବର୍ଷା ଦିନରେ କାର ଘର ନହେଲେ କୋଟ ଘରେ ଯାଇକି ରହୁଛି। କେନା ଅଛି ଯେ ଅବସ୍ଥାରେ ଚଳୁଛି ତାଙ୍କ, ଆଉ ଜରମୁଣ୍ଡ ବତା ହେଲେ କେନା ଦେଖା ସା କିଏ ନା ଅଛି ଗଲେ ଯାଇକି ମେଡ଼ିକାଲ ପତ୍ର କରାହେଲେ କିଏ ନା ତାଙ୍କର ପଇସା ପତ୍ର ଇନକମ୍ କିଛି ନାହିଁ, ଘର ଦୁଆର ନାହିଁ, ଜମି ବି ଫୁଲି କଟି ବି ଖାଇପାରୁନାହାନ୍ତି, ଆଉ ବତା ବି ଜଣଙ୍କ ଲାଗିଛି ଜଣଙ୍କ ଲାଗିନି, ରେସନ କାର୍ଡ଼ ବି ହେଇନି। ବେସାହାରା ବୃଦ୍ଧ ଦମ୍ପତିଙ୍କ ପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ସହାୟତା ଯୋଗାଇ ଦେଲେ ବାର୍ଦ୍ଧକ୍ୟ କାଳରେ ବାକି ଜୀବନ ଭଲରେ କଟିବା ସହ କିଛି ମାତ୍ରାରେ ଦୁଃଖ ଲାଘବ ହୁଅନ୍ତା। ଗଜପତି ଜିଲ୍ଲା ମୋହନାରୁ ନୃସିଂହନାଥ ପୂଜାରୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।